ଶିଳ୍ପ ତାଲିମ କେନ୍ଦ୍ରକୁ ପୁରିଲା ଦୁଇ ବର୍ଷ। କେବେ ହେବ କାର୍ଯ୍ୟକ୍ରମ? 2019 ମସିହାରେ ଭିଡିଓ କନଫରେନ୍ସିଂ ଜରିଆରେ ଧର୍ମଗଡ଼ଠାରେ ଏକ ଶିଳ୍ପ ତାଲିମ କେନ୍ଦ୍ରର ଶିଳାନ୍ୟାସ କରାଯାଇଥିଲା। ଶିଳାନ୍ୟାସ ପରେ ଧର୍ମଗଡ଼ର ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ଧର୍ମଗଡ଼ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀ ଏହି ତାଲିମ କେନ୍ଦ୍ରରୁ ତାଲିମ ପାଇଁ ନିଜକୁ ସ୍ୱାବଲମ୍ବୀ କରିବାର ଆଶା ବାନ୍ଧିଥିଲେ। ହେଲେ ଶିଳାନ୍ୟାସର ଦୁଇ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ତାଲିମ କେନ୍ଦ୍ର କାର୍ଯ୍ୟକ୍ଷମ ନହେବା ଏବଂ ତାଲିମ କେନ୍ଦ୍ର ପାଇଁ ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପ୍ରକ୍ରିୟା ଶେଷ ନହେବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଶା ବାନ୍ଧିଥିବା ଯୁବକ ଯୁବତୀ ତଥା ସ୍ଥାନୀୟ ଜନସାଧାରଣ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦୁଃଖଦ ଏବଂ ଦୁର୍ଭାଗ୍ୟର ବିଷୟ ଯେ ସେହି ଗଭର୍ଣ୍ଣମେଣ୍ଟର ଆଇଟିଆଇଟି ଆଜି ଆମ ପାଖରୁ ଦୂରେଇ ଗଲା। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ହିଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ଅଛନ୍ତି ଏବଂ ଯାହା ଶିଳାନ୍ୟାସ ହୋଇଥିଲା ତାହା ଶିଳାନ୍ୟାସ ହେଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ନ ହୋଇକରି ସେହି ଅର୍ଥ ଯାହା ମଞ୍ଜୁର ହୋଇଥିଲା ସେହି ଅର୍ଥ ମଧ୍ୟ ଫେରିଗଲା। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏ ଅଞ୍ଚଳରେ ଦୀର୍ଘ 20-21 ବର୍ଷ ହେଲା ବିଗତ ଦିନରେ ଯେନ୍ ଶିଳ୍ପ ସବୁ ଗଢ଼ି ଉଠିଥିଲା ସେ ଶିଳ୍ପ ସବୁ ତ ଖତମ କଲେ କଲେ ନୂଆ ଶିଳ୍ପର କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ତା ସତ୍ତ୍ୱେ ବି ଓଡ଼ିଶା ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଥିଲେ ଏନ ଶିଳ୍ପକେନ୍ଦ୍ରଟିଏ ହେବା ବୋଲି ଆମେ ବହୁତ ଆଶାବାଦୀ ଥିଲୁ। ଏ ଅଞ୍ଚଳର ଯୁବକମାନେ କମ୍ ସେ କମ୍ ଗୋଟେ ସ୍କିଲ୍ ଲେବର ଭାବରେ ବାହାରି ପାରିବେ, ବାହାରକେ ଯାଇକରି ତାଙ୍କ କର୍ମ ନିଯୁକ୍ତି ହୋଇପାରିବ ବୋଲି ଦୁଃଖର କଥା। କିନ୍ତୁ ଆମର ଯେନ୍ ସ୍ୱପ୍ନ ଥିଲା ସେ ସ୍ୱପ୍ନ ବର୍ତ୍ତମାନ ଏ ଅଞ୍ଚଳର ଯୁବକମାନଙ୍କ ସ୍ୱପ୍ନ ଧୂଳିସାତ ହୋଇଛି। ସରକାର ଖାଲି ବାହାବା ନେଉଛନ୍, ଏ ଅଞ୍ଚଳରେ କିଛି କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ କରବାର, ଯାହାରି ଫଳରେ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଲେବରମାନେ ଦାଦନ ହୋଇକରି ବାହାରେ ଯାଉଛନ୍, କିଏ ହଜୁଛେ କିଏ ମରୁଛି। ଓଡ଼ିଶା ସରକାରଙ୍କ ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଧର୍ମଗଡ଼ରେ ଏକ ଶିଳ୍ପ ଓ ତାଲିମ ଅନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏଥିପାଇଁ ସରକାରଙ୍କ ତରଫରୁ 10,35,00,000 ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ପାଇଁ ଆହ୍ୱାନ କରାଗଲା। ହେଲେ ଟେଣ୍ଡର ପାଇଁ ବିଭିନ୍ନ ସଂସ୍ଥା ଆବେଦନ କଲେ, ହେଲେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଖୋଲାଯାଇ ନାହିଁ। ହେଲେ ଏଭଳି ପରିସ୍ଥିତିରେ ଧର୍ମଗଡ଼ ଜନସାଧାରଣ ଶିଳ୍ପ ତାଲିମ କେନ୍ଦ୍ରକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି। ତେବେ ଏ ନେଇ ଧର୍ମଗଡ଼ ବିଧାୟକ ମୌସିଦି ବାଙ୍କୁ ଯୋଗାଯୋଗ କରିବାରୁ ପୁନର୍ବାର ଟେଣ୍ଡର କରାଯାଇ ଶିଳ୍ପ ତାଲିମ କେନ୍ଦ୍ର କାମ ଖୁବ୍ ଶୀଘ୍ର କରାଯିବା ପାଇଁ ପ୍ରକ୍ରିୟା ଶେଷ ହୋଇଯାଇଛି ବୋଲି ଅତି ହାଲୁକା ଭାବେ କହିଛନ୍ତି। ଧର୍ମଗଡ଼ଠାରେ ଗୋଟିଏ ITI ସ୍କୁଲ ସ୍ଥାପନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତା ଉପରେ ମୁଁ ପ୍ରଶାସନ ସହିତ ଆଲୋଚନା କରିଛି। ସେଇଟା ଟେଣ୍ଡର ପ୍ରୋସେସ୍ରେ ଥିଲା, ବର୍ତ୍ତମାନ ରିଟେଣ୍ଡର କରିକି ଧର୍ମଗଡ଼ଠାରେ ସ୍ଥାପନ ହେବା ପାଇଁ ସାଇଟ୍ ସିଲେକ୍ସନ ଯେଉଁଠି ହେଇଥିଲା ସେଇଠି ହିଁ ହେବା ପାଇଁ ମୁଁ ପ୍ରଶାସନ ସହିତ ଆଲୋଚନା କଲି। ନିର୍ବାଚନ ମ୍ୟାନିଫେଷ୍ଟୋରେ ନବୀନ ବାବୁ ତାଙ୍କ ସରକାର ଦେଉଛନ୍ତି କିଭଳି ଭୋଟ ହାତେଇବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯୁବକ ମାନେ ହଜାର ହଜାର ଯୁବକ ଦାଦନ ପଲାୟନ କରୁଛନ୍ତି, ହଜାର ହଜାର ଯୁବକ ଆଜି ତାଙ୍କର ସବୁ ଆସିକରି ଏଠି ଆସୁଛି, କେବେ ସେ ନଜର ଦେବେ, କେବେ ଏ ବିଷୟକୁ ଗୁରୁତ୍ୱ ଦେବେ? ଆଜି ବୁଦ୍ଧିଜୀବୀ ମାନେ କହୁଛନ୍ତି କି ଏଠି ଭିତ୍ତିସ୍ତମ୍ଭ ସ୍ଥାପନ ହୋଇଥିଲା, ତୁମର ଶାସକ ଦଳ ଅଛି ବିଜୁ ଜନତା ଦଳ, ତୁମେ କାହିଁକି କରିପାରୁନ କେବଳ 10 କୋଟି ଟଙ୍କାର? କେବେ ଏ ପ୍ରକାର ପ୍ରଶ୍ନ ଜନସାଧାରଣଙ୍କ ମନରେ ଅଙ୍କି ମାରୁଥିବ? ଏହା ତୁରନ୍ତ ସମାଧାନ କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ପରୁ ଗୋଟେ ଦୁର୍ବାର ଆନ୍ଦୋଳନ ରହିବ ହେବ ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଯତକ ଆମ ଅଞ୍ଚଳରେ ଆମ ସହରରେ ITI ପ୍ରତିଷ୍ଠା ନହିଁ। ନବୀନ ସରକାର ଧର୍ମଗଡ଼ରେ ଶିଳାନ୍ୟାସ କରି ଶିଳ୍ପ ତାଲିମ କେନ୍ଦ୍ର ଯେଉଁ ଲଲିପପ୍ ଧର୍ମଗଡ଼ ଜନସାଧାରଣଙ୍କୁ ଦେଇଛନ୍ତି, ତାହାର ତୁରନ୍ତ କାର୍ଯ୍ୟକ୍ରମ ନହେଲେ ଆଗାମୀ ଦିନରେ ଜନସାଧାରଣଙ୍କ ତରଫରୁ ଭୟାବହ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଧର୍ମଗଡ଼ରୁ ତାଳଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।